Good evening everyone. ଏବେ ବାଜିଯାଇଛି 4ଟା। ଚାଲ ଯିବା ଭଉଣୀକୁ ଛାଡ଼ିବା ପାଇଁ ଟ୍ୟୁସନ୍। ଏବେ ମୁଁ ମୋ ଗଳିରେ ବାହାରି ଗଲି ଗଳିରୁ। ଦେନ୍ ଭାବିଲି ମେଡ଼ିକାଲ ରୋଡ଼ ପଟେ ଯିବା ବେଟର୍ ହେବ। ଦେନ୍ ମେଡ଼ିକାଲ ରୋଡ଼ରେ ପହଞ୍ଚିଗଲି। ମେଡ଼ିକାଲ ରୋଡ଼ରେ ତ ସବୁବେଳେ ହିଁ ଜାମ୍ ରୁହେ। ତ ପ୍ରାୟ ଟାଇମ୍ ଦେଖିବାକୁ ଗଲେ ମେଡ଼ିକାଲ ରୋଡ଼ରେ ବହୁତ ହି ଭିଡ଼ ଲାଗିକି ରୁହେ, କାଜୁଆଲି ନର୍ମାଲ୍ ଡେରେ ବି। ତ ଏମିତି ସବୁ ଭିଡ଼ ଭିତରେ ଗଲି। କହିଲି ଛାଡ଼, ବନ୍ଧ ପଟେ ଯାଇଥାନ୍ତି, ସେପଟେ ହେଲମେଟ୍ ଚେକିଂ ହେଉଥିବ ବୋଲି ମୁଁ ଏଇ ରୋଡ଼ଟାକୁ ଚୁଜ୍ କଲି। ଦେନ୍ ମେଡ଼ିକାଲ ରୋଡ଼ ପଟୁ ଯାଇକି ଆସିକି କଲେଜ ସ୍କୋୟାରରେ ବାହାରିଗଲି। କଲେଜ ସ୍କୋୟାରରେ ଦେନ୍ ତାକୁ ଗଲି ଟ୍ୟୁସନ୍ ଛାଡ଼ିବା ପାଇଁ। ସିଏ ଓହ୍ଲେଇଲା, ପଛକୁ ବି ଟିକେ ବୁଲିଲାନି, ପଳେଇଲା। ଦେନ୍ ତାକୁ ଛାଡ଼ି ସାରିଲି। ଛାଡ଼ି ସାରିଲା ପରେ ମୁଁ କହିଲି ଚାଲ ଯିବା। ଏବେ କ'ଣ ଟିକେ ଭାବିଲି, କ'ଣ ଟିକେ ଖାଇବା କି ଚାହା ପିଇବା। ତାପରେ ଯେମିତି ଖରା ଦେଇଥିଲା, ଆଉ ଇଚ୍ଛା ବି ହେଲାନି ଏଠି ରହିବା ପାଇଁ, କାରଣ ସକାଳୁ ଟିକେ କ୍ଲାଉଡ଼ି, ବର୍ଷା ହେଇଯାଇଥିଲା। ତ ସେଥିପାଇଁ ତାପରେ ପୁଣି ଏବେ ଖରା କେମିତି ହେଇଗଲା, ଭଗବାନ ଜାଣିଛନ୍ତି। ତ ମ୍ୟୁଜିୟମ୍ ଦେଇକି, ତାପରେ ବିଜୁ ପଟ୍ଟନାୟକ ଇନଷ୍ଟିଚ୍ୟୁଟ୍ ଦେଇକି କ୍ରସ୍ କଲି। ଦେନ୍ କହିଲି ଛାଡ଼, କିଛି ଖାଇବାନି, ଘରକୁ ପଳେଇବା। ତ ଏମିତିକି